ରକ୍ତର ନାହିଁ ବିକଳ୍ପ। ଏଥିପାଇଁ କୁହାଯାଏ ରକ୍ତଦାନ ମହାପୁଣ୍ୟ। ରକ୍ତ ଅଭାବରୁ ଦୁର୍ଲଭ ଜୀବନ ନଯାଉ ଏଥିପାଇଁ ନିଜ ଜନ୍ମଦିନରେ ରକ୍ତଦାନ ଶିବିର କରି ପ୍ରଶଂସାର ପାତ୍ର ହୋଇଛନ୍ତି ଆଠଗଡ଼ ଦୋରଡ଼ ଗାଁର ଯୁବ ବ୍ୟବସାୟୀ ସତ୍ୟରଞ୍ଜନ ସାହୁ। ବର୍ତ୍ତମାନ ସମୟରେ ଲୋକମାନେ ଜନ୍ମଦିନକୁ ଆଡ଼ମ୍ବର ସହକାରେ ପାଳନ କରୁଥିବା ବେଳେ ଯୁବ ବ୍ୟବସାୟୀ ଦୋରଡ଼ ସୁରକ୍ଷା ବାହିନୀ ସହଯୋଗରେ ରକ୍ତଦାନ ଶିବିର କରି 45 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି। ଲକ୍ଷ୍ୟ ଥିଲା 150 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ, କିନ୍ତୁ ଲଗାଣ ବର୍ଷା ଲାଗି ରହିବା ଫଳରେ ରକ୍ତଦାନ ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲା। ମୋର ଗୋଟେ ସାଙ୍ଗ, ତା ଘର ହେଲା ଗୁଡ଼ୁପଡ଼ା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ତା'ର ଗୋଟେ ବ୍ଲଡ଼ ଦରକାର ହେଲା, ଆଉ ତା'ର ରିଲେଟିଭ୍ କାହାର ପାଇଁ, ସେ ମୋର ସାଙ୍ଗ ହେଲା ଶ୍ରବଣ, ତା'ର ବ୍ଲଡ଼ ଦରକାର ହେଲା। ବ୍ଲଡ଼ ବହୁତ କଷ୍ଟରେ ମିଳିଲା, ଆଉ ସେ କଟକ ବି ଦୌଡ଼ିଲା। ତା'ପରେ ସେଥିପାଇଁ ଗୋଟେ ମନରେ ଚିନ୍ତାଧାରା ଆସିଲା, ବ୍ଲଡ଼ଟା କ'ଣ ଅଭାବ ହେଉଛି ଆମ ଦୌଡ଼ ପଞ୍ଚାୟତ କି ଆଠଗଡ଼ NSC ବାସି କେହି ଅସୁବିଧା ନହେବା ପାଇଁ ସେଥିଲାଗି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହୋଇଛି। ରକ୍ତ ଅଭାବରୁ ଜଣେ ବନ୍ଧୁଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ସହିତ ସଂଗ୍ରାମ ଦୃଶ୍ୟ ସତ୍ୟରଞ୍ଜନ ସାହୁଙ୍କୁ ବ୍ୟଥିତ କରିଥିଲା। ସେହିଦିନଠାରୁ ସେ ପଣ କରିଥିଲେ ଆଠଗଡ଼ ଆଖପାଖ ଅଞ୍ଚଳରେ ରକ୍ତ ଅଭାବରୁ ଯେପରି କାହାର ମୃତ୍ୟୁ ନ ହୁଏ ସେଥିପାଇଁ ସେ ଉଦ୍ୟମ ଆରମ୍ଭ କରିବେ। ଆମର ସାନଭାଇ ଜଗନ ତାର ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରି ସମାଜକୁ ଏକ ବାର୍ତ୍ତା ଦେଇଛି, ରକ୍ତଦାନକୁ ଯେଉଁ ଜନ୍ମଦିନକୁ ଆମେ ଏମିତି ସରସ ସୁନ୍ଦର ଭାବେ ପାଳନ କରିବା, ଯାହାଫଳରେ ସମାଜ ପ୍ରତି ଏବଂ ଆମର ଯୁବକମାନଙ୍କ ପ୍ରତି ସମାଜ ପ୍ରତି ଏଇଭଳି ବାର୍ତ୍ତା ଦେଇଛି, ସେଥିପାଇଁ ମୁଁ ସାନଭାଇ ଜଗନକୁ ହୃଦୟ ଧନ୍ୟବାଦ। ଜନ୍ମଦିନରେ ରକ୍ତଦାନ ଶିବିର କରି ସାଧାରଣରେ ପ୍ରିୟ ପାତ୍ର ପାଲଟିଛନ୍ତି ଯୁବ ବ୍ୟବସାୟୀ। ମଜା ମସ୍ତି, କେକ୍ କାଟି କ୍ଲବ ଯାଇ ଜନ୍ମଦିନ ପାଳନ କରୁଥିବା ବ୍ୟକ୍ତିଙ୍କ ପାଇଁ ସେ ବନିଛନ୍ତି ପ୍ରେରଣା। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।